ଆପଣ ଧାନ ସମ୍ପର୍କରେ କହିଲେ, ଧାନର MSP ଦ୍ୱିଗୁଣା କରିବା ପାଇଁ ମୁଁ ଗୋଟିଏ ତଥ୍ୟ ଆଜି ଆପଣଙ୍କ ସାମ୍ନାରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, BJPର ସରକାର ହେବ। ଆମେ ତ କହିଛୁ ଛତିଶଗଡ଼ ଯେମିତି ଆମେ 3100 ଟଙ୍କାରେ ଧାନର ଯେଉଁ ମୂଲ୍ୟ 2183 କୋଟି 83 ଟଙ୍କା ଅଛି, ଇଏ ମୂଲ୍ୟ କେନ୍ଦ୍ର ସରକାର ଦେଉଛି। ମୁଁ ଆପଣଙ୍କୁ ଜଣାଇବା ପାଇଁ ରାଜ୍ୟର କିଛି ଲେନ୍ଦେନ ନାହିଁ, ଏବଂ ଦେବାର ଦାୟିତ୍ୱରେ କେବଳ ଅଛି, ହେଲେ ବି ଠିକ୍ସେ ଦେଇପାରୁନାହାନ୍ତି। କଟନୀ ଛଟନୀ ମିଲରକୁ ଅତ୍ୟାଚାର, ଧାନ କିଣା ବିକିବା ବାଲାକୁ ଅତ୍ୟାଚାର। 2183 ଟଙ୍କାକୁ ବଢ଼େଇକି ଆପଣ ଥରେ କହିଥିଲେ 2015ରେ ଯେ ମୁଁ 100 ଟଙ୍କା ବୋନସ୍ ଦେବି, ଆପଣ ଭୁଲିଗଲେ। ଆପଣ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆପଣ ଭୁଲିଯାଆନ୍ତି, ଆପଣ ଭୁଲିଗଲେ ମୁଖ୍ୟମନ୍ତ୍ରୀ ମହାଶୟ। ଆଜି ତ ଆମେ କହୁଛୁ ଛତିଶଗଡ଼ ଯେ ଆମେ 3100 ଟଙ୍କା ଦେବୁ, ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ ଆମେ 3100 ଟଙ୍କା ଓଡ଼ିଶାରେ ଦେବୁ ଦେବୁ ତ ଆଗରେ ମୁଁ ଯାହା କରିଛୁ ତାକୁ କହୁଛୁ। ମୁଁ 2004-05-13-14 ଓଡ଼ିଶାରେ ସର୍ବମୋଟ 370,000 ଧାନ କିଣାଯାଇଥିଲା, ଯାହାର ମୂଲ୍ୟ 35,700 କୋଟି ଟଙ୍କାର ଥିଲା। 10 ବର୍ଷରେ 370,000 ଧାନ 35,700 କୋଟି ଟଙ୍କାରେ କିଣାଯାଇଥିଲା। ବିଗତ 10 ବର୍ଷରେ 14-24 ଭିତରେ ଓଡ଼ିଶାରେ ତାର 2 ଗୁଣା ଧାନ କିଣାଯାଇଛି, 609,00,000 ମେଟ୍ରିକ୍ ଟନ୍। 370ରୁ ବଢ଼ିକି 609,00,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଆଉ ତାର ମୂଲ୍ୟ କେତେ? 35,700 ବଢ଼ିକି ଏ ବର୍ଷ ସୁଦ୍ଧା ମୋଟ 10 ବର୍ଷ ଭିତରେ 1,09,000 କୋଟି ଟଙ୍କାର ଧାନ ଓଡ଼ିଶାର ଚାଷୀମାନଙ୍କଠୁ କିଣାଯାଇଛି। ମୁଖ୍ୟମନ୍ତ୍ରୀ ମହାଶୟ, ଏଇଟା ତଥ୍ୟ ଆପଣଙ୍କର ସପ୍ଲାଇ ଡିପାର୍ଟମେଣ୍ଟରେ ତଥ୍ୟ ପଡ଼ିଛି, ମୁଁ ଆପଣଙ୍କ ସପ୍ଲାଇ ଡିପାର୍ଟମେଣ୍ଟର ତଥ୍ୟରୁ ହିଁ ଏହାକୁ କୋଟ୍ କରୁଛି। ଆପଣଙ୍କ ସରକାରର ତଥ୍ୟ, ଭାରତ ସରକାରଙ୍କର ତଥ୍ୟ, ଏ ଉଭୟ ତଥ୍ୟକୁ ମୁଁ ଆପଣଙ୍କ ଆଗରେ କୋଟ୍ କରୁଛି। ଆପଣ ତ ଜାଣନ୍ତିନି, ପ୍ରଶାସନିକ ନିୟନ୍ତ୍ରଣ ଆପଣଙ୍କ ହାତରେ ଆଜି ଦିନରେ ନାହିଁ। ଆପଣ ଧାନ କଥା ଲେଖିକି ଦେଇଦେଲେ ଆପଣ ପଢ଼ିଦେଲେ, କୋଷ୍ଟାଲ ହାଇୱେ କଥା ଲେଖିକି ଦେଇଦେଲେ ଆପଣ ପଢ଼ିଦେଲେ, ଆମେ ତ MSP ଦେଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।